ନମସ୍କାର, ମୁଁ ବର୍ଷା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କି ଓଲୁଅ ଖାଇବାର ଉପକାରିତା। ଓଲୁଅ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ଓଲୁଅ ପ୍ରଥମ ଥର ପାଇଁ କେଉଁଠି ଚାଷ କରାଯାଇଥିଲା, ତା ଦେହରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି, ତାକୁ କିପରି ବ୍ୟବହାର କରାଯାଏ, ଏବଂ ଶେଷରେ ଜାଣିବା କି ଓଲୁଅ ଖାଇଲେ କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ଏବେ ଜାଣିବା କି ଓଲୁଅ ପ୍ରଥମ ଥର ପାଇଁ କେଉଁଠି ଚାଷ କରାଯାଇଥିଲା। ଓଲୁଅ 7000 ବର୍ଷ ପୂର୍ବେ ଆଫ୍ରିକା ଏବଂ ଏସିଆରେ ଚାଷ କରାଯାଇଥିଲା, କିନ୍ତୁ ଏବେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛି ଏବଂ ଭାରତରେ ବେଶୀ ମାତ୍ରାରେ ପ୍ରସିଦ୍ଧ ଅଛି। ଯେହେତୁ ଏଇଠି ବିଭିନ୍ନ ସ୍ଥାନରେ ଓଲୁଅ ଚାଷ କରାଯାଇଛି ଏବଂ ଲୋକମାନେ ତାକୁ ବିଭିନ୍ନ ପ୍ରକାରରେ ବ୍ୟବହାର ମଧ୍ୟ କରୁଛନ୍ତି। ଏବେ ଚାଲନ୍ତୁ ଆମେ ଜାଣିବା କି ଓଲୁଅରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଓଲୁଅରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ସ, କୋଲେଷ୍ଟ୍ରୋଲ, ଫାଇବର, ଜିଙ୍କ, ଫସ୍ଫରସ୍, ପୋଟାସିୟମ୍, କପର, ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ ଏ ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ଏବେ ଆମେ ଜାଣିବା କି ଓଲୁଅକୁ ଆମେ କି ପ୍ରକାର ବ୍ୟବହାର କରୁଛେ ଏବଂ ଆମେ ଅନ୍ୟ ବହୁତ ପ୍ରକାର ମଧ୍ୟ ବ୍ୟବହାର କରିପାରିବା। ତ ଆଗ ଜାଣିବା କି ଆମେ କ'ଣ କ'ଣ କରିକି ଓଲୁଅକୁ ବ୍ୟବହାର କରୁଛେ। ଓଲୁଅକୁ ଆମେ ସୁପ୍ରେ ଖାଉଛେ, ଓଲୁଅକୁ ଆମେ ଚିପ୍ସ କରିପାରୁଛେ, ଓଲୁଅର ତରକାରୀ ବି ମଧ୍ୟ ହେଉଛି ଏବଂ ଅନ୍ୟ ବହୁତ ପ୍ରକାର ମଧ୍ୟ ବ୍ୟବହାର କରାଯାଏ। ତ ଏବେ ଆମେ ଜାଣିବା କି ଓଲୁଅ ଖାଇଲେ କ'ଣ ସବୁ ଉପକାର ହୋଇଥାଏ। ଓଲୁଅ ଖାଇଲେ ଆମକୁ ବହୁତ ମାତ୍ରାରେ ଏନର୍ଜି ମିଳିଥାଏ, କାରଣ ସେଥିରେ କାର୍ବୋହାଇଡ୍ରେଟ୍ସର ଅଧିକା ମାତ୍ରାରେ ରହିଛି। ଓଲୁଅରେ କୋଲେଷ୍ଟ୍ରୋଲ ଲେବଲ୍ କମ୍ ଥାଏ, ଯେଉଁପାଇଁ ସିଏ ଆମ ଶରୀରରୁ ଖରାପ କୋଲେଷ୍ଟ୍ରୋଲ ବାହାର କରିବା ପାଇଁ ସାହାଯ୍ୟ କରିଥାଏ ଏବଂ ଦେହରୁ କୋଲେଷ୍ଟ୍ରୋଲ ଲେବଲ୍ କମାଇଥାଏ, ଯେଉଁପାଇଁ କି ଆମକୁ ବିଭିନ୍ନ ରୋଗରୁ ମୁକ୍ତି ଦେବାରେ ସେ ସାହାଯ୍ୟ ମଧ୍ୟ କରିଥାଏ, ଯେପରି ହାର୍ଟ ଡିଜିଜ୍, କର୍କଟ ରୋଗ, ହାର୍ଟ ଷ୍ଟ୍ରୋକ୍ ସହିତ ସିଏ ଆଣ୍ଟିକୋଆଗୁଲେଣ୍ଟ ପରି ମଧ୍ୟ କାମ କରିଥାଏ। ଆପଣମାନଙ୍କୁ ଯଦି ଆସ୍ଥମା କିମ୍ବା ଅନ୍ୟ କୌଣସି ପ୍ରକାର ଶ୍ୱାସ ରୋଗ ଅଛି, ତାହେଲେ ଆପଣମାନେ ଓଲୁଅ ଖାଇବା ଆବଶ୍ୟକ, କାରଣ ଓଲୁଅ ଏକ ଆୟୁର୍ବେଦିକ ମେଡ଼ିସିନ୍ ପରି କାମ ଦେଇଥାଏ। ଆପଣମାନଙ୍କୁ ଯଦି ଡାଇବେଟିସ୍ ମଧ୍ୟ ଅଛି, ତାହେଲେ 90 ଦିନ ପର୍ଯ୍ୟନ୍ତ ଓଲୁଅ ଖାଆନ୍ତୁ। ଓଲୁଅ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ହୋଇଥାଏ, କମିଥାଏ। ତା ସହିତ ସିଏ ଆମ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ମଧ୍ୟ କରିଥାଏ ଏବଂ ଆପଣମାନଙ୍କୁ ଡାଇବେଟିସ୍ ପାଇଁକି କୌଣସି ଔଷଧ ଖାଇବାର ଆବଶ୍ୟକ ନଥାଏ। ଓଲୁଅ ଖାଇଲେ ଆମର ଡାଇରିଆ, ପେଟ କାଟିବା ଏବଂ ଗ୍ୟାସ୍ ରୋଗ ଭଳି ସବୁ ରୋଗ ଭଲ ହୋଇଥାଏ। ଯେହେତୁ ଓଲୁଅରେ ଅଧିକା ମାତ୍ରାରେ ଫାଇବର୍ସ ରହିଛି, ସେଥିପାଇଁ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିବାରେ ଏବଂ ବହୁତ ପ୍ରକାର କର୍କଟ ରୋଗରୁ ମୁକ୍ତି ଦେବାରେ ବହୁତ ସାହାଯ୍ୟ କରିଥାଏ। ଯେହେତୁ ଓଲୁଅରେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ ଓ ଫାଇବର୍ସ ରହିଛି, ସେଥିପାଇଁ ଆମେ ଯଦି ଅଳ୍ପ ମାତ୍ରାରେ ବି ଓଲୁଅ ଖାଉଛେ, ତାହେଲେ ମଧ୍ୟ ଆମକୁ ଅଧିକା ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ, ଯେଉଁପାଇଁ କି ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ ହୋଇଥାଏ। ମହିଳାମାନେ ଯଦି ଅଧିକା ମାତ୍ରାରେ ଓଲୁଅ ଖାଉଛନ୍ତି, ତାହେଲେ ସେମାନଙ୍କର ହରମୋନାଲ୍ ବାଲାନ୍ସ କଣ୍ଟ୍ରୋଲ ହୋଇଥାଏ। ଓଲୁଅ ଯେହେତୁ ଆଇରନ୍, କପର ଏବଂ କ୍ୟାଲସିୟମରେ ଅଧିକା ମାତ୍ରାରେ ଥାଏ, ସିଏ ଆମ ହାଡ଼ ଏବଂ ହାଡ଼ ଜାତୀୟ ସବୁ ରୋଗ ଭଲ କରିଥାଏ। ସିଏ ଆମର ଆନେମିଆ ଏବଂ ଆର୍ଥରାଇଟିସ୍ ମଧ୍ୟ ଭଲ କରିଥାଏ। ଓଲୁଅ ଏକ ଆଣ୍ଟିବ୍ୟାକ୍ଟେରିଆଲ, ପେନ୍ କିଲର, ରିଲାକ୍ସିଂ ଏଜେଣ୍ଟ ପରି ମଧ୍ୟ କାମ ଦେଇଥାଏ। ଯଦି ଆମେ ଓଲୁଅ ଖାଉଛେ, ତାହେଲେ ସିଏ ଆମ ନର୍ଭସ୍ ସିଷ୍ଟମକୁ ଏବଂ ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତ ଆଜି ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆଜି ଆମେ ଜାଣିଲେ କି ଓଲୁଅ ପ୍ରଥମ ଥର ପାଇଁ କେଉଁଠି ଚାଷ କରାଯାଇଥିଲା, ଓଲୁଅରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି, ଓଲୁଅକୁ ଆମେ କି ପ୍ରକାର ବ୍ୟବହାର କରୁଛେ
ଏବଂ ଶେଷରେ ଜାଣିଲେ କି ଓଲୁଅ ଖାଇଲେ କ'ଣ ସବୁ ଉପକାର ହୋଇଥାଏ। ତ ଆପଣଙ୍କ ସହିତ ପୁଣି ଦେଖା ହେବ, କିନ୍ତୁ ଭୁଲିବେନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଓ ସେୟାର ମଧ୍ୟ କରିପାରିବେ। ଏବଂ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର ତାହେଲେ ଆପଣ ଆମ ଡେସ୍କ୍ରିପ୍ସନ୍ ମଧ୍ୟ ଚେକ୍ କରିପାରିବେ। ଡେସ୍କ୍ରିପ୍ସନ୍ରେ ଆମର ଅନ୍ୟ ହେଲ୍ଥ ଟିପ୍ସର ଲିଙ୍କ ରହିଛି। ତ ଆଜି ପାଇଁ ଏତିକି, ରହୁଛି, ନମସ୍କାର।